ମଉସା କଣ କୁଆଡେ ଯାଉଛ? ବେପାରକୁ ଇଏ ଏଭଳିଆ ରାସ୍ତା? ଚାଳିଶ ବର୍ଷ ହେଲା ଆଜ୍ଞା ଏ ରାସ୍ତା ଏମିତି ପଡିଛି। ଚାଳିଶ ବର୍ଷ ଆଜ୍ଞା। ଗାଁ ଲୋକ ତ କହୁଥିଲେ କି ଏମିତି ରାସ୍ତା ହେଇଛି, ମୁଁ ଗାଁ ଲୋକଙ୍କ କଥା ବିଶ୍ୱାସ କରୁନଥିଲି। ଦେଖନ୍ତୁ କାଦୁଅରେ ଆମେ ସାଇକେଲ ବେପାର କରି ଯାଉଛୁ ଏବେ ଡେଲି ଏମିତି କାଦୁଅରେ ଆଜ୍ଞା, ରାତିରେ କଣ ଅନ୍ଧାର କଣ ଏମିତି ପ୍ରତିଦିନ ଯାଉଛୁ ରାତିରେ। ଖଣ୍ଡେ ରୋଡ ନାହିଁ କିଛି ନାହିଁ ଆଜ୍ଞା। ଆମର ସୁକିନ୍ଦାରେ ଦାନୀ ଘଡ଼େଇ ଭଳିଆ ଲୋକ ଆଜିକି ଦଶ, ତା ବାପ ଥିଲା ଦଶ ବର୍ଷ MLA, ଅର୍ଥମନ୍ତ୍ରୀ ଥିଲା, ତଥାପି ଏ ରାସ୍ତା ଖଣ୍ଡେ କରିପାରିଲେନି। ଏବେ ବି ତା ପୁଅ ବି MLA ହେଇଛନ୍ତି, ଆସୁଛନ୍ତି ଖାଲି ଟମକା ଛକରେ ଖାଲି ମୁହଁ ଦେଖାଉଛନ୍ତି, ଗାଁ ଗହଳିକି ଭିତରକୁ ପଶୁନାହାନ୍ତି ଆଜ୍ଞା। ସିନା ଗାଁ ଗହଳିରେ ମା ମାଉସୀ ଭାଇମାନେ କେମିତି ଚଳୁଛନ୍ତି, କେମିତି ଅସୁବିଧାରେ ଯାଉଛନ୍ତି ଦେଖିଲେ ସିଏ ଜାଣନ୍ତି ଆଜ୍ଞା। ଭୋଟ ତ ଦଉଛ ତାଙ୍କୁ ଆଜ୍ଞା, ଭୋଟ ଭୋଟ ବେଳେ ବାପଲ ଧନ ଲୋ, ଭୋଟ ସରିଲା ପରେ ଆଉ ଗାଁ ଭିତରକୁ ଆସିବାର ନାହିଁ। ମନ୍ତ୍ରୀ କ'ଣ MLA କ'ଣ ବୁଲୁଛନ୍ତି ଆଜ୍ଞା। ଯଦି କହିବା ବିଧାୟକ, ବିଧାୟକ କେତେ ଥର ଗାଁକୁ ଆଇଛନ୍ତି ଆଜ୍ଞା? ଥରେ କି ଆସିନାହାନ୍ତି। ଏ ବାତ୍ୟା ହେଲା, ବାତ୍ୟାର ଶହ ଶହ ଲୋକ ଆସିକି ବୁଲିକି ଯାଉଛନ୍ତି। ସରପଞ୍ଚ କ'ଣ ମେମ୍ବର କ'ଣ ଆଜ୍ଞା, ସେ ଗୋଟେ ମନ୍ତ୍ରୀ କାଲି ଆମର ଆସିଥିଲା ଆମର ଓସ୍ତପାଳ ପଞ୍ଚାୟତକୁ, ପଞ୍ଚାୟତ ଦେଇକି ଗଲା ଚିତିରି ପଞ୍ଚାୟତ। କିଏ ଗଲା? ଆମର ଦାନୀ ଘଡ଼େଇ ବାବୁ ଆଜ୍ଞା। ଏଇ ରାସ୍ତାକୁ ଯେଉଁ ଆପତ୍ତି କରିବା ପାଇଁ ଯିବାକୁ ହେବ, ଆଉ ସିଏ ଭିତରକୁ ଆସିବେନି ଆଜ୍ଞା। ହେଇଯାଇଛି ତ କାମ ଆଉ ଏମିତି ଆଜ୍ଞା, ଖାଲି ହେଇଯାଇଛି କାମ। ତାଙ୍କ ବାପା ବି ଥିଲେ, ତାଙ୍କ ବାପା ଦଶ ବର୍ଷ ଥିଲେ ଅର୍ଥମନ୍ତ୍ରୀ ଅଧିକ ହେଇଥିଲେ, ଏଇ କିଆଧର ପଞ୍ଚାୟତକୁ ସେ ବହୁତ ସମାନ କରିଥିଲେ। ଏପର୍ଯ୍ୟନ୍ତ କିଆଧର ଲୋକ ଏ କାଦୁଅରେ ପାଣିଟେ ନେବା ପାଇଁ ଅସୁବିଧା, ସାଇକେଲଟେ ନେବାକୁ ଅସୁବିଧା, ବେପାରୀଟା ଯିବା ପାଇଁ ଅସୁବିଧା ହଉଛି ଆଜ୍ଞା। କହିବା ନିର୍ବାଚନ ପୁଣି ଆସୁଛି, କଣ କରିବ ଏଥରକ ଆଜ୍ଞା? ଦେଖିମୁ ଦେଖିମୁ, ଯିଏ ଆମକୁ ଅନେଇଲା ଆମେ ତାକୁ ଦେଖିମୁ, ଆମ ସୁବିଧା ଯିଏ ଦେଖିଲା ଆମେ ତାଙ୍କ ସୁବିଧାରେ ଚାଲିବୁ, ତାଙ୍କ ହିସାବରେ ଚାଲିବୁ। ସେ ତ ଆମକୁ ଦେଖିଲେନି, ଆମେ କାହିଁକି ତାଙ୍କୁ ଦେଖିବୁ? ଆଜ୍ଞା ଏମିତି ଦୁଃଖରେ ଚାଲିଛି ଆଉ। ଗାଁ ଆଉ କେତେ ବାଟ ଭିତରକୁ ଅଛି? ଅଛି ଆଜ୍ଞା, ଜବର ବାଟ ହଉଛି ଆଜ୍ଞା। ଏତେ ଗୋଟେ ନାଳ ଦେଖିଲେ ତା ଆଗକୁ ଫେଣି ଯିବେ, ଆଉ ଗୋଟେ ନାଳ ଅଛି। ମୁଁ ଏମିତି କେତେଟା ନାଳ ଦେଇକି ଯିବି ଆଜ୍ଞା? ଚାରିଟା ଖଣ୍ଡେ ନାଳ ଡେଇଁକି ଯିବେ, ଧାଡ଼ିଟା ଡେଇଁକି ଯିବେ ଆଜ୍ଞା। ଏଠି ତ ଟିକେ ବାଲିସର ଅଛି, ସେଠି ଆଜ୍ଞା ଗୋଡ଼ ଗଳି ଯାଉଛି। ହଉ ଠିକ୍ ଅଛି, ଆପଣ ମାନେ ତ ଡେଲି ଯାଉଛନ୍ତି, ମୁଁ ଦିନେ ଆସିଛି ଯିବି ଆଉ ଆଜ୍ଞା ଦେଖିବେ ଆଉ। ଠିକ୍ ଅଛି ଭାଇନା, ମୁଁ ଆସୁଛି ଆସୁଛି।